ପିଲାଟିଏ ଧରାପୃଷ୍ଠକୁ ଆସିବା ପରେ ବାପା ଓ ମାଆର ହାତ ଧରି ଚାଲିବା ଶିଖିଥାଏ। ବାପା ମା ବି ନିଜ ଜୀବନଠାରୁ ଅଧିକ ଭଲ ପାଇଥାନ୍ତି ତାଙ୍କ ପିଲାମାନଙ୍କୁ। ନିଜ ପିଲାଙ୍କ ଉପରେ ବିପଦ ଆସିଲେ ବାପା ମା ତାଙ୍କ ପିଲାକୁ ପଛକୁ ପକାଇ ଦେଇ ନିଜ ଉପରକୁ ସମସ୍ତ ଦୁଃଖ କଷ୍ଟ ନେଇଯାଇଥାନ୍ତି। ସେଇଥିପାଇଁ କୁହାଯାଏ ବାପା ମା ହେଉଛନ୍ତି ଏ ଧରାପୃଷ୍ଠରେ ଚଳନ୍ତି ଠାକୁର। ଭଗବାନ ଜନ୍ମ ଦେଇଛନ୍ତି ସତ, କିନ୍ତୁ କର୍ମ ଦେଇନାହାନ୍ତି। ମଣିଷ ନିଜ କର୍ମ ନିଜେ ହିଁ ବାଛିଥାଏ। ଦୁନିଆରେ ସମସ୍ତ ବାପା ମା ଚାହାନ୍ତି ତାଙ୍କ ପିଲା ଭଲ ପିନ୍ଧୁ, ଭଲ ଖାଉ ଓ ଦୁନିଆର ସମସ୍ତ ଖୁସି ତାକୁ ମିଳୁ, କିନ୍ତୁ ତାହା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏପରି ଏକ ସତ୍ୟ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ ଯାହା ଦେଖାଉଛୁ ତାହା ଏକ 8 ବର୍ଷର ସାହସୀ ଝିଅ ଉପରେ ଆଧାରିତ। ସୁଦୂର ଛତିଶଗଡ଼ର ବାସିନ୍ଦା 8 ବର୍ଷର ଝିଅ ସକିନା ପରିବାରରେ ତାର ଅଛନ୍ତି ବାପା, ମା ଓ 2 ବର୍ଷର ଛୋଟ ଭାଇ। ଆମ ସମସ୍ତଙ୍କ ପରିବାରରେ ବାପା କିମ୍ବା ମା ଘରର ଭରଣ ପୋଷଣ ଦାୟିତ୍ୱ ତୁଲାଉଥିବା ବେଳେ ଏଠାରେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ସୁଦୂର ଛତିଶଗଡ଼ରୁ ସକିନାର ପରିବାର ଆସିଛନ୍ତି ଓଡ଼ିଶାକୁ ଏହି ଦୁଃସାହସିକ ଖେଳ ଦେଖାଇ ପେଟ ପୋଷିବା ପାଇଁ। ଭାରତ ପାଇଁ ଅଲମ୍ପିକରେ ଭାଗ ନେଉଥିବା ଖେଳାଳିମାନେ ବି ଏହି ଖେଳ ଦେଖାଇବା ଆଗରୁ ବହୁବାର ଚିନ୍ତା କରିବେ। 2 ବାଉଁଶରେ ବନ୍ଧା ଯାଇଥିବା ଏକ ସରୁ ଦଉଡ଼ି ଉପରେ ଛୋଟ ଝିଅଟି ଦେଖାଉଛି ଏପରି ଖେଳ ଯାହା ଦେଖଣାହାରୀଙ୍କ ହୋସ୍ ଉଡ଼ାଇ ଦେଉଛି। ଏହି ଖେଳ ଚାଲିଥିବା ବେଳେ ବାଜୁଥାଏ ହୃଦୟସ୍ପର୍ଶୀ ଗୀତ। ସାମାନ୍ୟ ଭୁଲଟିଏ ହେଲେ କିଛି ବି ଅଘଟଣ ଘଟିପାରେ ଏହି ଛୋଟ ଝିଅଟିର। ତେବେ ଖେଳ ଶେଷରେ ସକିନା ଯାଇଥାଏ ଦର୍ଶକମାନଙ୍କ ପାଖକୁ ତା ଖେଳ ଦେଖାଇବା ବାବଦକୁ ବକ୍ସିସ୍ ଆଣିବା ପାଇଁ। ସକିନାର ବାପା ଓ ମା ଜାଣିଛନ୍ତି ଏହି ଖେଳରେ ରହିଛି ତାଙ୍କ ଗେହ୍ଲା ଝିଅର ଜୀବନ ପ୍ରତି ବିପଦ। ମାତ୍ର ନିଜ ପରିବାରର ପେଟ ପୋଷିବା ପାଇଁ ଏହିପରି ପଦକ୍ଷେପ ନେଇଥିବା କଥା ସକିନାର ବାପା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ। ये जो बेटी है आपकी वो पूरा पूरी ट्रेंड है। हाँ, पूरा एक्सपर्ट है। कितने साल से कर रहे हैं आप? हम तो अभी 2 साल हुआ है सर। उसमें भी हम क्या करते हैं, आधा स्कूल भी पढ़ाते हैं। जैसे मतलब पूजा समय रहता है ना, दुर्गा पूजा के समय में जैसे हम बाहर निकल जाते हैं। 4 महीने हम बाहर रहते हैं, बाकी हमेशा घर में रहते हैं। तो आप तो कौन सी स्टेट गए हैं? जाने के लिए हम कोई दूसरी स्टेट नहीं गए, उड़ीसा में आते थे। 2 साल हो गया, 2 साल में उड़ीसा में आए थे। नाम क्या है बेटी? तू पढ़ती है? ये जो खेल दिखाती है तुझे डर नहीं लगता? नहीं लगता। कब से ये खेल दिखा रही है? अभी 2-3 दिन है। तेरा घर कहाँ पे है? बिलासपुर से। अच्छा।